ଭଞ୍ଜନଗରରେ ଆଗାମୀ ଦିନରେ ଆହୁରି ବହୁ ପଞ୍ଚାୟତରୁ ହଜାର ହଜାର ବିଜୁ ଜନତା ଦଳର କର୍ମୀ ବିଜେପିରେ ସାମିଲ ହେବେ ଏବଂ ନିଶ୍ଚିତ ଭାବରେ ବିଜେପି ଜୟଯୁକ୍ତ ହେବ ଧାମନଗରରେ। ଆଜି ଅନ୍ୟାୟ ଭାବରେ ବିଜୁ ଜନତା ଦଳ ଆମକୁ ଦଳରୁ ନିଲମ୍ବନ କରିଛି। ଯେଉଁ କାରଣ ପାଇଁ ଦର୍ଶାଯାଇଛି ଦଳ ବିରୋଧୀ କାର୍ଯ୍ୟ, ଦଳର ଜଣେ ନିଷ୍ଠାପର କର୍ମୀ ଭାବରେ ଦଳ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବେ ଆମେ ଦଳର କାର୍ଯ୍ୟ କରିଆସୁଛୁ। ବିଭିନ୍ନ ପଦପଦବୀରେ ସରପଞ୍ଚ, ସମିତି ସଭ୍ୟ, ବ୍ୟାଙ୍କର ସଭାପତି, ସୋସାଇଟି ସଭାପତି, ବିଭିନ୍ନ ପଦପଦବୀରେ ରହି ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିଛୁ। କିନ୍ତୁ ଯେହେତୁ ଦଳ ବିରୋଧୀ କାର୍ଯ୍ୟ ଯେଉଁମାନେ କରିଛନ୍ତି, ଦଳ ସେମାନଙ୍କୁ ପୁରସ୍କୃତ କରିଛି। କିନ୍ତୁ ଜଣେ ସଚ୍ଚା କର୍ମୀ ଭାବରେ ଦଳରେ କାର୍ଯ୍ୟ କରି ଦଳ ଆମକୁ ନିଲମ୍ବନ କରିଥିବାରୁ ଏବଂ ବିଶେଷ କରି ଧାମନଗର ବ୍ଲକରେ ଦଳର ପୂର୍ବତନ ଅଧ୍ୟକ୍ଷ ଅଶୋକ ନାୟକଙ୍କର ଯେଉଁ ଏକଛତ୍ରବାଦ ଜମିଦାରୀ ଶାସନ, ତାକୁ ବିରୋଧ କରି ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଦଳ ଯାହା ଦାୟିତ୍ୱ ଦେବ, ନିଶ୍ଚିତ ଭାବରେ ତାକୁ ସୁଚାରୁ ରୂପେ ଆମେ ତୁଲେଇବୁ। ଦଳ ଚଳାଇବାର ଦୀର୍ଘ 40 ବର୍ଷର ଯେଉଁ ରାଜନୈତିକ ଅଭିଜ୍ଞତା, ସେ ଅଭିଜ୍ଞତାକୁ ନିଶ୍ଚିତ ଭାବରେ ଆମେ କାମରେ ଲଗାଇବୁ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଧାମନଗରରେ ଆହୁରି ଆଗକୁ ବହୁତ ମଜବୁତ ହେବ, ସେ ଦିଗରେ ଆମେ କାମ କରିବୁ।